ନାମ ଆଦିତ୍ୟ ପ୍ରଧାନ। ମୋ ସ୍କୁଲର ନାମ ସରକାରୀ ପ୍ରାଥମିକ ବିଦ୍ୟାଳୟ। ମୁଁ ପ୍ରଥମ ଶ୍ରେଣୀରେ ପଢ଼େ। ମୁଁ ଗଣତନ୍ତ୍ର ଦିବସ ବିଷୟରେ କିଛି କହିବି। ସମ୍ମାନନୀୟ ସଭାପତି ଶ୍ରୀ ଝଡ଼ିଆ ବିଷୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ତଥା ଏଠାରେ ଉପସ୍ଥିତ ଥିବା ମୋର ସହପାଠୀ ଓ ଭାଇ ଭଉଣୀମାନେ, ଆଜି ପବିତ୍ର ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ମୁଁ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଗଣତନ୍ତ୍ର ଦିବସ। ଗଣତନ୍ତ୍ର ଅର୍ଥ ହେଉଛି ଲୋକମାନଙ୍କ ଶାସନ। ଆମେ ଜାଣିଛେ, 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମର ଦେଶ ଭାରତ ସ୍ୱାଧୀନ ହୋଇଥିଲା। ଦେଶକୁ ଚଳାଇବା ପାଇଁ ଭାରତ ତାର ସ୍ୱତନ୍ତ୍ର ଆଇନ ଖସଡ଼ା ପ୍ରସ୍ତୁତି କରିଥିବାରୁ ଜାନୁଆରୀ 26କୁ ଆମେ ବିଦ୍ୟାଳୟରେ ଏକ ଆନନ୍ଦର ସହିତ ପାଳନ କରୁ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।